ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ସହିତ ମୋର ପୋର୍ଟଫୋଲିଓରେ ବି ଉନ୍ନତି ଦେଖାଯାଉଛି। ହେଲେ ମୋତେ କାହିଁକି ଟିକେ ଡର ଲାଗୁଛି। ଡର କାହିଁକି? ତମେ ତ ଖୁସି ହେବା କଥା। ଆରେ ଭାଇ, ସବୁ ବିଶ୍ୱାସ ଉପରେ କେତେ ଦ୍ୱନ୍ଦ୍ୱବିତ ରହିଛି। ଏ ଭୂ ରାଜନୀତିରେ କୌଣସି କାରଣରୁ ଅର୍ଥ ବଜାରରେ ଯଦି କୌଣସି ପତନ ଆସିଗଲା ତେବେ ମୁଁ ତ କେବେଠୁ ଅର୍ଥ ବଜାରରେ ପଇସା ଇନଭେଷ୍ଟ କରିବା କଥା ଭାବୁଛି, ହେଲେ ଅଧପତନ ଭୟରେ ସାହସ ହିଁ ହଉନି। ଯେମିତି ଲଣ୍ଡା ହବା ଅବସ୍ଥା ନ ଆସୁ ସେଇଥିପାଇଁ ମୁଁ ମୋ ପଇସା ଫିକ୍ସ ରିଟର୍ନ ଇନଭେଷ୍ଟମେଣ୍ଟସରେ ପକାଉଛି। ସଞ୍ଚୟ ଏବଂ ନିବେଶର ପାର୍ଥକ୍ୟକୁ ବୁଝ। ଯଦି ଧନ ବୃଦ୍ଧି କରିବାର ଅଛି ତେବେ ଖାଲି ସଞ୍ଚୟ କଲେ ହବନି, ନିବେଶ ବି କରିବାକୁ ପଡ଼ିବ। ଆରେ ଭାଇ, ଅର୍ଥ ବଜାରରେ ଉତ୍ଥାନ ପତନ ତ ଲାଗି ରହିଥାଏ, କିନ୍ତୁ ଲମ୍ବା ସମୟ ଯାଏ ନିବେଶ କରିବା ଦ୍ୱାରା ଧନ ବୃଦ୍ଧିର ସମ୍ଭାବନା ବଢ଼ିଯାଇଥାଏ। ହେଲେ ସେହି ଅସ୍ଥିରତା ତ ସହ୍ୟ କରିହେଉନି। ଯଦି କୌଣସି ସମୟ କିମ୍ବା ପରିସ୍ଥିତିରେ ତୁମକୁ ନିଜ ଅର୍ଥ ନିବେଶରେ ଅସ୍ଥିରତା ପାଇଁ ଡର ଲାଗୁଛି, ତେବେ ତୁମେ ପୁଟ୍ ଅପସନ୍ ମାଧ୍ୟମରେ ନିଜର ପୋର୍ଟଫୋଲିଓକୁ ହେଜ୍ କରିପାରିବ। ଆଉ ଯଦି ମାର୍କେଟ ବଢ଼ିଗଲା ତେବେ ମୋର ଲାଭ କ'ଣ? ଗୋଟେ ଛୋଟ ପ୍ରିମିୟମ ଦେଇ ପୁଟ୍ ଅପସନ୍ କିଣିବା ଦ୍ୱାରା ମାର୍କେଟ ବଢ଼ିବା ପରେ ପୋର୍ଟଫୋଲିଓର ପୁରା ବଢ଼ିଥିବା ମୂଲ୍ୟ ତୁମକୁ ମିଳିବ। ଆଉ ଯଦି ମାର୍କେଟ ଖସିଲା ତେବେ ଷ୍ଟ୍ରାଇକ୍ ଦାମ୍‌ର ତଳେ ପୁଟ୍ ଅପସନ୍ ତୁମକୁ ପୋର୍ଟଫୋଲିଓର ହାନି ହୋଇଥିବା ମୂଲ୍ୟକୁ ଭରଣା କରିବ। ସେଇଟା କେମିତି? ଯେମିତି ଗାଡ଼ି ଇନ୍ସୁରାନ୍ସ କଲେ ହୁଏ, ଯଦି ଆକ୍ସିଡେଣ୍ଟ ହେଲା ତେବେ ତୁମର କ୍ଷୟକ୍ଷତିର ଭରଣା ହୋଇଥାଏ ନା, ଠିକ୍ ସେମିତି ହିଁ ପୁଟ୍ ଅପସନ୍ ହେଲା ତୁମ ପୋର୍ଟଫୋଲିଓର ଇନ୍ସୁରାନ୍ସ। ଆରେ ବା, ଏବେ ତ ମୁଁ ନିର୍ଭୟ ହୋଇ ନିବେଶ କରିପାରିବି।